ପ୍ରତି ମାସରେ ମହିଳାଙ୍କୁ ମିଳିବ 7000 ଟଙ୍କା। କେମିତି କ'ଣ ରହିଛି ସ୍କିମ୍ ବିଷୟରେ ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ରଖନ୍ତୁ। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି, ଯେଉଁଥିରେ ମହିଳାମାନଙ୍କର ସାମାଜିକ ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ସେମାନଙ୍କୁ ନିଜ ପାଦରେ ଠିଆ କରିବା ସାହାଯ୍ୟ କରିବା ପାଇଁ ଯୋଜନା ଅଛି। ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ LIC ବିଶେଷ କରି ମହିଳାଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆଣିଥାଏ। ତେବେ ସ୍କିମ୍ରେ ନାମ ହେଉଛି ବୀମା ସଖୀ ଯୋଜନା। ତେବେ ବୀମା ସଖୀ ଯୋଜନା କ'ଣ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 9 ତାରିଖ 2024ରେ ଏହାକୁ ଆରମ୍ଭ କରିଥିଲେ। ତେବେ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାଙ୍କୁ LIC ଦ୍ୱାରା ତାଲିମ ଦିଆଯାଇ ବୀମା ଏଜେଣ୍ଟ ଭାବରେ ପ୍ରସ୍ତୁତ କରାଯାଏ। ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବରେ ସକ୍ଷମ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା। ପ୍ରକାଶଯୋଗ୍ୟ ଯେ ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ 3 ବର୍ଷ ପାଇଁ ତାଲିମ ଦିଆଯାଏ, ଯେଉଁଥିରେ ପ୍ରଥମ ବର୍ଷ ସେମାନଙ୍କୁ ପ୍ରତି ମାସରେ 7000 ଟଙ୍କା ଦିଆଯାଏ, ଦ୍ୱିତୀୟ ବର୍ଷରେ ସେମାନଙ୍କୁ 6000 ଟଙ୍କା ପ୍ରଦାନ କରାଯାଏ ଏବଂ ତୃତୀୟ ବର୍ଷରେ ସେମାନଙ୍କୁ ପ୍ରତି ମାସରେ 500 ଟଙ୍କା ଭତ୍ତା ଦିଆଯାଏ। ଅର୍ଥାତ୍ ମୋଟ 3 ବର୍ଷରେ ମହିଳାମାନେ 2 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଆନ୍ତି। ଏହି ଭତ୍ତା ବ୍ୟତୀତ ମହିଳାମାନେ ପଲିସି ବିକ୍ରୟ କରି ପ୍ରଥମ ବର୍ଷରେ 48 ଟଙ୍କା ପର୍ଯ୍ୟନ୍ତ କମିଶନ ମଧ୍ୟ ରୋଜଗାର କରିପାରିବେ। ତେବେ ତାଲିମ ସମାପ୍ତ କରିବା ପରେ ସେମାନଙ୍କୁ ବୀମା ସଖୀ ପ୍ରମାଣପତ୍ର ଏବଂ LIC agent code ମଧ୍ୟ ପ୍ରଦାନ କରାଯାଏ। ଏହାପରେ ସେମାନେ ଆନୁଷ୍ଠାନିକ ଭାବେ ଜଣେ ବୀମା ଏଜେଣ୍ଟ ଭାବରେ କାମ କରିବା ଆରମ୍ଭ କରନ୍ତି। ଏହି ଯୋଜନାର ଲାଭ ନେବାକୁ ଚାହୁଁଥିବା ମହିଳାମାନେ LIC website ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।